ଅର୍ଥା ନମସ୍କାର। ତ ଆଜି ଆସିଛି ମୁଁ ରଣପୁର ରାଜା ଘରକୁ। ତ ଏଇଠି ଗୋଟେ ବ୍ଲଗ ବନାଉଛି, ଆପଣମାନଙ୍କୁ ଦେଖେଇବି ଘରଟା। ଭିତରକୁ ତ ମନା କରାହେଇଛି, କିନ୍ତୁ ତ ଆମେ ବୁଲି ଆସିଛୁ ଏଠି ବାହାରକୁ। ବହୁତ ଆଗ କାଳର ରାଜା ଥିଲେ, ତ ତାଙ୍କେ କଣ କଣ କରୁଥିଲେ ମୁଁ ସେଇ ବିଷୟରେ ଆପଣମାନଙ୍କୁ ଟିକେ ଦେଖେଇବି। ତ ଭିତରକୁ ତ ଯାଇ ହବନି, ତ ବାହାରଠୁ ମୁଁ ଏ ଭିଡ଼ିଓଟା ଦେଖେଇବି। ତ ଆମେ ବାହାରିଲୁ ଏବେ ରଣପୁର ରାଜାଙ୍କ ପାଖକୁ। ଆମେ ଯାଉଛୁ ଏତିକି ଜଣ, ତ 4-5 ଜଣ ହେଇକି ଯାଇଥିଲୁ। ତ ବୁଲିବାକୁ ସେଇଟା ବହୁତ ବିଷୟ ଦେଖା ଯାଉଛି, କିନ୍ତୁ କେତେ ବିଷୟ ମୁଁ କହିପାରୁନାହିଁ। ତ ଏଇଟା ଗେଟ୍, ଏଣ୍ଟ୍ରି ଗେଟ୍। ତ ମାର୍କେଟ ଗୋଟେ ଏଣ୍ଟ୍ରି କରିବା ଜାଗା। ତ ବହୁତ ବର୍ଷ ପୂର୍ବରୁ ଏଇଟା ରାଜା ରହୁଥିଲେ, ଏବେ ବି ତାଙ୍କ ଫ୍ୟାମିଲି ଅଛନ୍ତି। ଦେଖନ୍ତୁ ଏଇଟା ଘର ବାହାର ପଟେ ଏମିତି ହେଇଛି। ତ ଆମେ ଶୁଣିବାକୁ ପାଉଛୁ ଏବେ ବି ତାଙ୍କ ବଂଶ ଲୋକ କଟକରେ ରହୁଛନ୍ତି, ଆଉ ସେମାନେ ବେଳେ ବେଳେ ଆସିକି ତାଙ୍କର ଘରେ ରହୁଛନ୍ତି ଆଉ ଯାଉଛନ୍ତି। ତ ଏମିତି ଆମେ ଶୁଣିଲୁ କେବଳ ପଥରରେ ବନା ହେଇଛି ଏ ଘରଟା। ତ ଏଇ ରାଜା ବହୁତ ବଳି ବି ଦେଉଥିଲେ, ଆମେ ଶୁଣିଲୁ ସେଇଟା। ତ ଏ ଜାଗା ପୁରା ବହୁତ ଡେଞ୍ଜର ଦେଖା ଯାଉଥିଲା। ଆଗ ପୁଅ ଆସିବାକୁ ବି ଡରୁଥିଲେ ଏଇଠି। ତ ସେମିତି ବି ଆମେ ଶୁଣିଲୁ ଏଠି। ତ ଆମେ ଏଇଟା କିଛି ବିଷୟ ଦେଖି ଆମେ ବୁଲିଲୁ ଏଇଠି। ତ ବୁଲିଲା ପରେ ଏଇଟା ଘର ଗୋଟେ ଦେଖିଲି ତ ଏ ଘର ଭାଙ୍ଗା ଭାଙ୍ଗି ହେଇଛି, କିନ୍ତୁ ଏଇଠି ରଜା ତାଙ୍କ ପ୍ରଜା ମାନେ ରହୁଥିଲେ। ତ ଏମିତି ଶୁଣିବାକୁ ପାଇଲୁ। ତ ଏ ଘରକୁ ଆମେ ଭିତରକୁ ଯିବୁ। ତ ତା ପୂର୍ବରୁ ଆମେ ଯିବୁ ତାଙ୍କର ଚାରିପଟ ଟିକେ ବୁଲିଯିବୁ। ତ ଏଇଟା ଦେଖନ୍ତୁ ଭିତରେ କେମତି ସିଷ୍ଟମ କରାହେଇଛି। ଭିତର ଏଣ୍ଟ୍ରି ହଉନାହିଁ, ବର୍ତ୍ତମାନ କାମ ଚାଲିଛି। ତ ଯେତିକି ଶୁଣିବାକୁ ପାଇଲି, ତ ତାଙ୍କ ପରିବାର ଲୋକ ଆସିକି ଏଇଠି ଭିତରେ ରହୁଛନ୍ତି, ଆଉ କାମ ଦାମ ସେଇଟା ସଜାସଜି ଚାଲିଛି ଘର। ତ ଏ ଘର ସବୁ ଭଙ୍ଗା ଭଙ୍ଗି ହେଇଛି। ଏଇ ଦେଖୁଛନ୍ତି ଖାଲି ପଥରରେ ତିଆରି ହେଇଛି। ତ ରଜାଙ୍କର ଘର, ଏ ଜାଗାକୁ ଆସିବାକୁ ବି ବହୁତ ଲୋକ ଡରୁଥିଲେ। ତ ସେମିତି ସେଇଟା ଆମେ ଶୁଣିବାକୁ ପାଇଲୁ। ତ ଏଇଠି ଗୋଟେ ଲେଖା ହେଇଛି, ଦେଖନ୍ତୁ କଣ ଏଇଟା ବର୍ଷକୁ ଥରେ ପୂଜା ହୁଏ। ଆଉ ବହୁତ ଲୋକ ଆସନ୍ତି ଏଇଟା। ତ ଏମିତି ଆମେ ଶୁଣିବାକୁ ପାଇଲୁ। ତ ବାହାର ପଟେ ଜଷ୍ଟ କାମ ଚାଲିଛି ଟିକେ ଟିକେ, କିନ୍ତୁ ଭିତରେ ରହୁଛନ୍ତି। ତ ସେଇଟା ବହୁତ ଡେଞ୍ଜର ଦେଖାଯାଉଛି, ତଥାପି ତାଙ୍କେ ରଜାଙ୍କର ବଂଶ ଲୋକ ରହୁଛନ୍ତି, ଆମେ ସେମିତି ଶୁଣିବାକୁ ପାଇଲୁ। ତ ଏ ଘରରେ ଦେଖଣ ଆଗର ରଜାଙ୍କର ଘର ଟାଇମରେ କେମତି କବାଟ ବି କେମତି ବନା ହେଇଛି ଦେଖୁଛନ୍ତି। ତ ଜଷ୍ଟ ଟିକେ ସଜା ହେଇଛି। ତ ଆମେ ଯାଉଛୁ ଏବେ ପଛପଟେ ଯୋଉଟେ ରାଜା ବଳି ଦେଉଥିଲେ, ଆଉ ସେଇ ଜାଗାକୁ ଆମେ ଦେଖିବାକୁ ଯାଉଛୁ। ପାଖକୁ ତ ଯିବୁନୁ, କିନ୍ତୁ ଦୂରଠୁ ଦେଉଛୁ। ଯେତିକି ଘର ଆପଣ ମାନଙ୍କୁ ଦେଖଉଛି ସବୁ ରଜା ଅମଳରେ। ତ ଏଇଠି ପାଚିରି ଦେଖନ୍ତୁ କେତେ ଫୁଟ ଉଷାର ହେଇକି ଅଛି। ତ ଆମେ ବୁଲିବାକୁ ଯାଉଛୁ ଚାରିପଟେ। ତ ଏହି ଜାଗାରେ ଯେ ପାଚେରୀ ଭଙ୍ଗା ହେଇଛି, ଭିତରେ ଗୋଟେ ଲମ୍ବା ହାଇଟ ପାଚେରୀ ଅଛି। ତ ଏଇ ଜାଗାରେ ତାଙ୍କେ ବଳି ଦେଉଥିଲେ ଲୋକମାନଙ୍କୁ। ତ ଏବେ ଭଙ୍ଗା ଭଙ୍ଗି ହେଇଛି। ଏଇ ଜାଗାରେ ତାଙ୍କେ ବଳି ଦେଇକି ଯିଏ ଭୁଲ କାମ କରୁଥିଲେ, ତାଙ୍କ ଦ୍ୱାରା ଦଣ୍ଡ ପାଇବା ଯୋଗ୍ୟ। ତ ସେମାନଙ୍କୁ ସେ ବଳି ଏଇଠି ଦେଉଥିଲେ। ତ ଦେଖନ୍ତୁ ପାଚେରୀ କେତେ ଉତ୍ସାହରେ ବନା ହେଇଛି ଦେଖୁଛନ୍ତି। ଆଉ ବହୁତ ଡେଞ୍ଜର। ଭିତରକୁ ତ ଆମେ ଗଲୁ ନାହିଁ, କିନ୍ତୁ ବାହାରଠୁ ମୁଁ ଦେଖୁଛି ଆଉ ଭଳି ଜାଗା ଟା। ଏଇଠି ତାଙ୍କେ ଲୋକମାନଙ୍କୁ ହାଣିକି ବଳି ଦେଉଥିଲେ। ତ ଏମିତି ରଜାଙ୍କର ଶାସନ ଥିଲା। ତ ବହୁତ ବର୍ଷ ହେଲା ଏଇଟା ପଡିକି ରହିଥିଲା, କିନ୍ତୁ ଏବେ ଗଲୁ ଆମେ ଗୋଟେ କୂଅ। ତ ରଜାଙ୍କର କୂଅ ଏଇଟା। ଦେଖନ୍ତୁ କେମତି ସିଷ୍ଟମ ରେ ବନା ହେଇଛି, ମୁଁ ଆପଣଙ୍କୁ ଦେଖଉଛି। ତ ରଜାଙ୍କର କୂଅ ଏଇଟା। ଏଇଟା ରଜା କୂଅ, ଏଇ ପାଣି ପିଉଥିଲେ। ତ ଏବେ ବି ୟୁଜ କରୁଛନ୍ତି, କିନ୍ତୁ ଏତେ ନାହିଁ। ଆଉ ଚାରିପଟେ ସବୁ ଲୋକମାନେ ବାସ ବୁସ କରୁଛନ୍ତି। ଯୋଉ ପ୍ରଜାଙ୍କର ଘର ଥିଲା, ପ୍ରଜା ମାନେ ରହୁଥିଲେ ରାଜାଙ୍କର, ତାଙ୍କ ଘରେ ବି ଲୋକମାନେ ଏବେ ସଜେଇକି ରହୁଛନ୍ତି। ତ ଚାରିପଟେ ବହୁତ ଜାଗା ରଜାଙ୍କର ଥିଲା। ତ ଏଇ କୂଅ ଟା ତାଙ୍କେ କେମତି ବନା ହେଇଛି ପଥରରେ, ଦେଖନ୍ତୁ ବହୁତ ସାଇଜରେ। ବହୁତ ସୁନ୍ଦର ବି ଦେଖା ଯାଉଛି। ତ ଏପଟେ ତ ଭିତରକୁ ଯାଇ ହବ ନାହିଁ, ସବୁ ଏବେ ପାଚେରି ପାଚେରି କରିକି ସବୁ ଇଏ କରିଛନ୍ତି। କିନ୍ତୁ ଆମେ ଚାରିପଟେ ଟିକେ ବୁଲିଲୁ। ବୁଲିଲା ପରେ ଦେଖିଲୁ ଯେ ରଜାଙ୍କର ଯୋଉ ଘର ବାଉଣ୍ଡ୍ରି ବା ପାଚେରୀ ତିଆରି ହେଇଛି, ବହୁତ ମଜବୁତରେ ତିଆରି ହେଇଛି। ତ ମୁଁ ଜୁମ କରି ଟିକେ ଦେଖାଉଛି ଆପଣ ମାନଙ୍କୁ ରଜାଙ୍କର ଘର।
କାରଣ ରିସେଣ୍ଟଲି କାମ ଚାଲିଛି ତାଙ୍କର। ବହୁତ ଆଉ କେତେ ଦିନ ବର୍ଷ ପରେ ସେଇଟା ସଜେଇକି ଏଇ ସବୁ ଘର କେବଳ ରଜା ଅମଳରେ ଯେଉଁମାନେ ପ୍ରଜା ମାନେ ରହୁଥିଲେ ଦେଖନ୍ତୁ କେତେ ଉଷାର ହେଇଛି ପାଚେରୀ। ତ ଏମିତି ତାଙ୍କ ରଜାଙ୍କର ଥିଲା ଏଇଟେ ଶାସନ ଥିଲା। ତ ଏଇଟା ମୁଁ ବାରମ୍ବାର ଦେଖଉଛି ଏଇଟା ବଳି ଦେବାର। ତ ଯିଏ ବି ଭୁଲ କରୁଥିଲେ ବଳି ଦଉଥିଲେ ମାଉସୀ କହିବା କଥା ଏଇଟେ ଲୋକମାନେ ଏଁ ଆସିବାକୁ ବା ଏଇଠୁ ଦେଖିବାକୁ ବି ଡରୁଥିଲେ ଆଗରେ। କିନ୍ତୁ ଏବେ ଆମେ ସବୁଦିନ ରହିଲା ପରେ ଆମେ ସେଇଟା ଇଏ କରୁ। ତ ବର୍ତ୍ତମାନ ସେ ଘରକୁ ମୁଁ ଯାଉଛି ଯୋଉ ଘର ଆପଣଙ୍କୁ ଦେଖେଇଥିଲି। ତ ଭଙ୍ଗା ଭଙ୍ଗି ହେଇଛି କେବଳ ପଥରରେ ବନା ହେଇଛି ଦେଖନ୍ତୁ ମୁଁ ଦେଖେଇବି ସେଇଟା। ଭିତରେ ବି କେମିତି ଡିଜାଇନ କେତେଟା ବକରା କେତେଟା ରୁମ କରାହେଇଛି ମୁଁ ସେଇଟା ଦେଖେଇବି। ତ ଜଣେ ତ ମତେ ଟିକେ ଡର ଲାଗୁଥିଲା ଦି ତିନି ଜଣ ଆମେ ହେଇକି ଗଲୁ। ତ ଆଗରେ ରଜାଙ୍କର ଶାସନରେ ସେମାନେ କେମତି ଘର ବନାଉଥିଲେ ଲୋକମାନଙ୍କ ଦ୍ୱାରା କେମତି ବନଉଥିଲେ ମୁଁ ଦେଖିବି। ଦେଖନ୍ତୁ ଏଇଟା ପୁରା ଗଛ ବଡ ବଡ ଗଛ ହେଇଛି ବହୁତ ବର୍ଷ ହେଲା। ସେଇଟା ଭଙ୍ଗା ଭଙ୍ଗି ହେଇକି ପଡିଛି। ପଥର ସହିତ କାଠ ସହିତ ଏମିତି ଡିଜାଇନ ଦେଖନ୍ତୁ ଏଇଟା ଘର। ହଁ ଏଇଟା ଗୋଟେ ରୁମ୍ ଆଉ ସେ ଭିତରେ ଗୋଟେ ରୁମ୍। ସେପଟେ ଗୋଟେ ରୁମ୍ ତ ଏମିତି ଘର ଯାକ ଥିଲା। ଆଉ ସେ ରୁମ ତ ପୁରା ଗଣି ହବ ନାହିଁ ସାପ ଆପତ୍ତି ଅଛି କହିଲେ ତ ଆମେ ଭିତରକୁ ଗଲୁ ନାହିଁ କିନ୍ତୁ ସେ କାଠରେ କେମିତି ଦିଆ ହେଇକି ଛାତ ବି ପଡିଛି। ଆଉ କେତେକ ପୁରା ଡିଜାଇନ ବି ଘର କରାହେଇଛି। ତ ଏଇଟା ଭାଙ୍ଗା ଭାଙ୍ଗି ହେଇଛି ସବୁ ତ ଆମେ ସେଥିରୁ ଆମେ ବାହାରିଲୁ। ତ ଦେଖନ୍ତୁ ବହୁତ ବାହାରେ ବି ଦେଖନ୍ତୁ କେମତି ଡିଜାଇନ ହେଇଛି ମୁଁ ବାହାର ବସିଲେ ଯେତିକି ପିଲର ପଡିଛି ସବୁ କେବଳ ପଥରରେ ତିଆରି ହେଇଛି। ତ ସେମିତି ଡିଜାଇନ କରିଛନ୍ତି ରାଜା। ଦେଖୁଛନ୍ତି ଏଇଟା ବହୁତ ଡିଜାଇନ ହେଇଛି। କାରଣ ତାଙ୍କ ଇଚ୍ଛାରେ ଘର ବନା ହେଇଛି। ଦେଖନ୍ତୁ ଏଟା ପଥର ଖାଲି। ପଥରକୁ କେଞ୍ଚି ପୁରା ଗୋଲରେ କାଟିକି ସେଇଟାର ଗୋଟେ ଗୋଟେ ରଖିକି ଡିଜାଇନ କରାହେଇଛି। ତ ରାଜାଙ୍କର ଶାସନ ଏମିତି ଚାଲିଥିଲା। ତ ସେଇଟା ବି ଆମେ ଦେଖିଲୁ କିଛି ବିଷୟ ଡରିବା ବିଷୟ ବି ସେମିତି ଥିଲା ଦେଖନ୍ତୁ। ମହଲ ଟା ବାହାର ପଟେ ବହୁତ ଡେଞ୍ଜରିୟସ ଦେଖା ଯାଉଛି କିନ୍ତୁ ଯଦି ଏଇଟା ଯଦି ସେମାନେ ପୁନରୁଦ୍ଧାରଣ କରିବେ ବା କାମ ଦାମ ସେଇଟା ରହିବେ କିଛି କଲରିଂ କରିବେ ତ ବହୁତ ସୁନ୍ଦର ଦେଖାଯିବ। ତ ଫାଇନାଲ ଆମେ ବୁଲାବୁଲି କଲୁ ବୁଲାବୁଲି କଲା ପରେ ଆମେ ବର୍ତ୍ତମାନ ରୁମକୁ ଯିବୁ ତ ପଛପଟେ ଦେଖୁଛନ୍ତି ସେଇଟା ଆଉ ସେ ଘରେ ରଜା ରହୁଥିଲେ। ତ ବର୍ତ୍ତମାନ ତାଙ୍କ ଲୋକ ବି ରହୁଛନ୍ତି। ଆଉ ସେମାନେ ବେଳେବେଳେ ଆସୁଛନ୍ତି ଯାଉଛନ୍ତି ତ ଶୁଣିବାକୁ ପାଇଲୁ ଏ ମଝିରେ ବି ତାଙ୍କର ଗୋଟେ ଝିଅଙ୍କର ବାହାଘର ଅଛି ପ୍ରଜା ବଂଶର ତ ଏ ମଝିରେ ସେମାନେ ଯାଇଛନ୍ତି ଆମେ ବି କଥା ହେଇ ପାରିଲୁ ନାହିଁ ତ ନିହାତି ନେକ୍ସଟ ଟାଇମ ଯଦି ଯିବି ସେମାନଙ୍କ ସହିତ କଥା ହେବାର ଅଛି। ତ କଥା ହେଇକି ଆପଣମାନଙ୍କ ଭିଡିଓ ମାଧ୍ୟମରେ ଦେଖେଇବି ନିହାତି। ତ ରଜାଙ୍କର ଆଗ କାଳରେ କଣ କଣ କରୁଥିଲେ ସେଇ ବିଷୟରେ ନିହାତି ଆପଣ ମାନଙ୍କୁ ଦେଖେଇବି। ତ ଆମେ ଶେଷ ଯାଏ ବୁଲିଲୁ। ଆଉ ବହୁତ ବିଷୟ ଏଇଠି ଦେଖିଲି। ଆଗ କାଳରେ କଣ କିଛି କଣ ନାହିଁ। ଏହି ଭିଡିଓ ଆପଣ ମାନଙ୍କ ପାଖରେ ରଖିବି। ଶେଷରେ ଏତିକି କହିବି ଭିଡିଓ ଟା ନିହାତି ଆପଣ ମାନଙ୍କୁ ଭଲ ଲାଗିବ। କାରଣ ଭିଡିଓ ଆକ୍ଚୁଆଲି ଗୋଟେ ରଜାଙ୍କ ବିଷୟରେ ବର୍ଣ୍ଣନା ବା ସତ୍ୟ ଟା ମୁଁ ଯାଇକି କିଛି ଦେଖେଇଛି ଆପଣ ମାନଙ୍କୁ। ଆପଣ ମାନଙ୍କୁ ନିହାତି ଭଲ ଲାଗିବ ଭିଡିଓ ଟା। ଯଦି ଭିଡିଓ ଟା ଭଲ ଲାଗିବ ନିହାତି କମେଣ୍ଟ କରିବେ। ଆଉ ନୂଆରୁ ଯଦି ଚ୍ୟାନେଲ ଦେଖୁଛନ୍ତି ଗୋଟେ ସବସ୍କ୍ରାଇବ କରିବେ କାରଣ ନୂଆ ନୂଆ ଭିଡିଓ ଆପଣ ମାନଙ୍କ ପାଖରେ ମୁଁ ରଖିବି ତ ଏମିତି ଆମ ଦେଶ ସରି ଆମ ଅଞ୍ଚଳର ଆଉ ରାଜାଙ୍କର ଅଞ୍ଚଳର ଯାହାବି ମୁଁ ଏକ୍ସପ୍ଲୋର କରିବି ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତେଣୁ ନିହାତି ବେଲ୍ ଆଇକନଟା ଦବେଇବେ।
ତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓଟା ଭଲ ଲାଗିଲେ ଥ୍ୟାଙ୍କ ୟୁ।